ଜୟଗୁରୁ, ଯେତେବେଳେ ନିଜ ମନ ଅନୁସାରେ କାର୍ଯ୍ୟ ନ ହୁଏ ସେତେବେଳେ ଆମର କ୍ରୋଧ ଆସେ। କ୍ରୋଧ ଗୋଟିଏ ଏମିତି ଭାବନା ଯିଏ ଆମ ସାରା ଜୀବନକୁ ଦୁଃଖୀ କରି ରଖିଦିଏ। କ୍ରୋଧକୁ ବୟସର ମର୍ଯ୍ୟାଦା ଜଣାନଥାଏ କି ଜ୍ଞାନର ମର୍ଯ୍ୟାଦା ଜଣାନଥାଏ। କେବେ କେଉଁଠାରେ କେତେବେଳେ କ୍ରୋଧ ଜନ୍ମ ନେଇଯାଏ ତାହା କେହି ବି ଜାଣିପାରନ୍ତିନି। କ୍ରୋଧ ଜନ୍ମ ହେବା ମାତ୍ରେ ବିଚାର ଶକ୍ତିରେ ମୃତ୍ୟୁ ହୋଇଯାଏ, ବୁଦ୍ଧି ଉପରେ ଅନ୍ଧକାର ଛାଇ ହୋଇଯାଏ, କ୍ଷଣକ ମଧ୍ୟରେ ଜନ୍ମ ଜନ୍ମର ସମ୍ପର୍କ ତୁଟିଯାଏ। ପ୍ରକୃତରେ ଏ କ୍ରୋଧ କେବେ କାହାର ମଙ୍ଗଳ କରେନି, କେବଳ ବିନାଶ କରିଛି। ସବୁ ଜାଣିଲେ ବି ଆମେ ଯେତେ ପ୍ରତିଜ୍ଞାବଦ୍ଧ ହେଲେ ବି କ୍ରୋଧରେ ଅଙ୍କୁଶ ଲଗାଇ ପାରୁନେ। ଏଣୁ ଜୀବନର ବିନାଶର କାରଣ ଏହି କ୍ରୋଧକୁ କିଭଳି ନିଜ ଆୟତ୍ତରେ ରଖିପାରିବା, ଆଜିର କାହାଣୀଟି ତାର ଉପରେ ପର୍ଯ୍ୟବେସିତ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ନିଗମ ଦର୍ପଣର ଆଜିର ପର୍ଯ୍ୟାୟରେ ଆମେ ଆପଣମାନଙ୍କ ଅନ୍ତରଭରା ସ୍ୱାଗତ ଜଣାଉଛୁ। ଗୁରୁ ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର ଛୋଟ କାହାଣୀଟି। ଜଣେ ବାପା ତାର ଗୋଟିଏ କ୍ରୋଧୀ ପୁତ୍ର ଉପରେ ବିରକ୍ତ ହୋଇ ତାକୁ ଗୋଟିଏ ଲୁହାକଣ୍ଟା ପୂର୍ଣ୍ଣ ଥଳି ଦେଇ କହିଲା, ପୁଅରେ, ତୋ ମନରେ ଯେତେବେଳେ କ୍ରୋଧ ଆସିବ ତୁ ଏ ଥଳିରୁ ଗୋଟିଏ କଣ୍ଟା କାଢ଼ି ଏ କାନ୍ଥରେ ପିଟିଦେବୁ। ତା ପରଦିନଠୁ ପୁଅ ତାର ଲାଗି ପଡ଼ିଲା, ଯେତେବେଳେ କ୍ରୋଧ ଆସିଲା ଗୋଟିଏ ଲେଖାଏଁ କଣ୍ଟା କାଢ଼ି କାନ୍ଧରେ ପିଟି ଦେଉଥିଲା। ପୁଅଟି ଭାରି କ୍ରୋଧୀ ଥିଲା, ଏଣୁ ଦିନକୁ ପ୍ରାୟ 12-14 ଥର ତାକୁ କାନ୍ଥରେ କଣ୍ଟା ପିଟିବାକୁ ପଡ଼ୁଥିଲା। ଏମିତି 4-5 ଦିନ ପରେ ଯେତେବେଳେ ଏତେ ଥର କଣ୍ଟା ପିଟିବାକୁ କଷ୍ଟ ହେଲା, ପୁଅ ଭାବିଲା, ଏତେ କଷ୍ଟ କରି କଣ୍ଟା ପିଟିବି କାହିଁକି, ବରଂ ରାଗକୁ କଣ୍ଟ୍ରୋଲ ନ କରିବି କାହିଁକି। ଧୀରେ ଧୀରେ ସେ ରାଗ ଉପରେ କଣ୍ଟ୍ରୋଲ କରିବା ଶିଖିଲା, କାରଣ ତାକୁ କଣ୍ଟା ପିଟିବାକୁ ଯେତେବେଳେ କଷ୍ଟ ହେଲା ସେ ଭାବିଲା ଏଇଟା ସହଜ ହେବ। ତେଣୁ ଧୀରେ ଧୀରେ ତାର କଣ୍ଟା ପିଟିବା ସଂଖ୍ୟା କମିବାକୁ ଲାଗିଲା। ଧୀରେ ଧୀରେ ଏମିତି ଦିନେ ସମୟ ଆସିଲା ଯେଉଁଦିନ ପୁଅକୁ ଗୋଟେ ବି କଣ୍ଟା ଆଉ ପିଟିବାକୁ ଆବଶ୍ୟକ ହେଲାନି, ଅର୍ଥାତ୍ ସେଦିନ ତାର ମୋଟେ କ୍ରୋଧ ଆସିନି। ଏ କଥା ଦେଖି ପିଲାଟି ଖୁସିରେ ଗଦଗଦ ହୋଇ କହିଲା, ବାପା, ଆଜି ଦିନଟି ମୁଁ ଗୋଟେ ବି କଣ୍ଟା କାନ୍ଥରେ ପିଟିନି, ଅର୍ଥାତ୍ ମୋର ଆଦୌ କ୍ରୋଧ ଆସିନି। ଏ କଥା ଶୁଣି ବାପା କହିଲେ, ପୁଅରେ, ଯେଉଁଦିନ ତୁ ଆଦୌ କଣ୍ଟା ନ ପିଟିବୁ ଜାଣିବୁ ତୋର କ୍ରୋଧ ମୋଟେ ଆସିନି, ସେଇଦିନଠୁ କାନ୍ଥରୁ ଗୋଟିଏ ଗୋଟିଏ କଣ୍ଟା କାଢ଼ି ଥଳିରେ ପୁରାଇବୁ। ପିଲାଟି ପୁଣି ସେଇ କାମ ଆରମ୍ଭ କରିଦେଲା, ଗୋଟିଏ ଗୋଟିଏ କଣ୍ଟା କାଢ଼ି ଥଳିରେ ପୁରାଇଲା। ଏମିତି ଗୋଟିଏ ଗୋଟିଏ କାଢ଼ିଲା କଣ୍ଟା କାଢ଼ିବା ଭିତରେ ଏମିତି ଦିନ ଆସିଲା ଯେଉଁଦିନ କାନ୍ଥରେ ଆଉ ଗୋଟିଏ ବି କଣ୍ଟା ରହିଲା ନାହିଁ, ପୁଅ ସବୁ କଣ୍ଟା ଉଗାଳି ଥଳିରେ ପୁରାଇ ଦେଲା। ଯେଉଁଦିନ ଦେଖିଲା କାନ୍ଥରେ ଆଉ କଣ୍ଟା ନାହିଁ ସେଦିନ ଖୁସିରେ ବାପାଙ୍କ ପାଖକୁ ଦୌଡ଼ି ଯାଇ କହିଲା, ବାପା, ସବୁ କଣ୍ଟା କାନ୍ଥରୁ ବାହାର କରିଦେଲି ଆଉ ମୋର ରାଗ ମୋଟେ ଆସୁନି। ବାପା ଏଥର ପୁଅକୁ ଧରି କାନ୍ଥ ପାଖକୁ ଗଲେ, କାନ୍ଥରୁ କଣ୍ଟା କାଢ଼ିଲା ପରେ ଯେଉଁ କଣା ଗୁଡ଼ିକ ଥିଲା ବାପା ପୁଅକୁ ସେ କଣା ଗୁଡ଼ିକ ଦେଖାଇ କହିଲେ, ପୁଅରେ, ତୋର କ୍ରୋଧ ସମୟରେ କାନ୍ଥଟିରେ କଣ୍ଟା ପିଟି ଯେଉଁ ଛିଦ୍ର ଗୁଡ଼ିକ ତୁ କରିଛୁ ତାକୁ ଭରଣା କରିପାରିବୁ? ପୁଅ କହିଲା, ନାହିଁ ବାପା, ମୁଁ କରିପାରିବିନି। ଏକଥା ଶୁଣି ବାପା ପୁଅ କାନ୍ଧରେ ଆଉଁସି ଦେଇ କହିଲେ, ଦେଖରେ, ତୋର କ୍ରୋଧ ପାଇଁ ତୁ ଆଜି କାନ୍ଥଟିକୁ କିଭଳି ଖଣ୍ଡିଆ କରିଦେଇଛୁ, ଯାହାକୁ ତୁ ଜୀବନଯାକ ଲାଗିଲେ ବି ଭରିପାରିବୁନି। ତେଣୁ କ୍ରୋଧ ସମୟରେ କ୍ରୋଧକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଠିକ୍ ସେମିତି ଶ୍ରୋତାବନ୍ଧୁ, ଆମମାନଙ୍କ କ୍ରୋଧ ସମୟରେ କଠୋର ବାକ୍ୟ ପ୍ରୟୋଗ କରି ଅନ୍ୟମାନଙ୍କ ହୃଦୟରେ ଯେଉଁ କ୍ଷତ ଆମେ ସୃଷ୍ଟି କରୁ, ଜୀବନଯାକ ଚାହିଁଲେ ବି ସେ କ୍ଷତ ଆମେ ଭଲ କରିପାରିବାନି କି ସମ୍ପର୍କ ରଖିପାରିବାନି। ଏଣୁ ମନେ ରଖନ୍ତୁ, ବ୍ରହ୍ମଚଣ୍ଡାଳ ରୂପୀ କ୍ରୋଧଠାରୁ ନିଜ ଶରୀରକୁ ସର୍ବଦା ଦୂରେଇ ରଖନ୍ତୁ, ଭଗବତ କାର୍ଯ୍ୟରେ ତାହା ଲାଗିପାରିବ। କ୍ରୋଧ ନାଶକରେ ବିବେକ ବୁଦ୍ଧିକୁ ମନୁଷ୍ୟତ ହୁଏ ଦୂର, କ୍ରୋଧକୁ ନାସିଲେ ମହାତ୍ମା ହୋଇବ ରହିବ ଚିର ଅମର। ଜୟଗୁରୁ।